ଓଡ଼ିଶାରେ ହେଉଥିବା ସାଧାରଣ ନିର୍ବାଚନରେ ଏବେ ସମସ୍ତଙ୍କର ନଜର ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ଏବଂ ବିଶେଷ କରି ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେମାନଙ୍କର ମତ ରହିଛି କେମିତି ରହିବ ଏହି ସମ୍ବଲପୁର ଲୋକସଭା କ୍ଷେତ୍ର ନିର୍ବାଚନ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ମଧ୍ୟ ଆମ ସହିତ ଅଛନ୍ତି। ସେ କିପରି ଭାବରେ ରାଲି କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, କେମିତି ଦେଖୁଛନ୍ତି ଆଜ୍ଞା ଏଥର ନିର୍ବାଚନ କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଥର ନିର୍ବାଚନ ତ ପୁରା ଲୋକମାନେ ମନସ୍ଥ କରିସାରିଛନ୍ତି ଯେ ମୋଦି ଗ୍ୟାରେଣ୍ଟି ଏବଂ ମୋଦି କି ଭୋଟ ଦେବେ। ଏଥର ଡବଲ ଇଞ୍ଜିନ୍ ସରକାର କରିବେ, ଓଡ଼ିଶାରେ ମଧ୍ୟ ବିଜେପିର ସରକାର କରିବେ, ବିଜୁ ଜନତା ଦଳ ସରକାରକୁ ହଟେଇବେ, ତାଙ୍କ ଦୁର୍ନୀତି ଅନ୍ୟାୟ ଅତ୍ୟାଚାର ଯେଉଁ ଶାସନ ଚାଲିଛି ତାହା ବରଦାସ୍ତ କରିପାରିନାହାନ୍ତି। ଆଉ ଲୋକମାନେ ସାଧାରଣ ଜନତା ପୁରା ଖୋଲିକି ବାହାରିଲେଣି ଯେ ଏଥର ମନସ୍ଥ କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ଏଥର ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର କରିବେ। ସମସ୍ତ ନଜର ରହୁଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ରହୁଛି, ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ସେମାନେ ଦୁଇ ଦଳର ହେଭିୱେଟ୍ ନେତା ମଧ୍ୟ ଓହ୍ଲାଇଛନ୍ତି, ପୁରା ମାହୋଲ ଗରମା ଗରମ ଅଛି। ଏହା ଭିତରେ ଏଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କେମିତି ରହିବ ଭୋଟରଙ୍କ ବିଜେପି ଭୋଟ? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛି କେନ୍ଦ୍ରରେ ଜଣେ ବଡ଼ ନେତୃତ୍ୱ ଏବଂ ଏଠି ଓଡ଼ିଶାର ନେତୃତ୍ୱ ସେ ନେଉଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ଯିଏ ଛିଡ଼ା ହୋଇଛନ୍ତି, ଯେଉଁ କ୍ରୀତଦାସ କହୁଛନ୍ତି, ସେ ନିଜକୁ ନିଜେ କହିଛନ୍ତି କ୍ରୀତଦାସ ବୋଲି, ଏଠି ତାକୁ କେହି କାଉଣ୍ଟର ନେଉନାହାନ୍ତି। ଆପଣ ଯେତେବେଳେ ନିର୍ବାଚନ ଭୋଟ ଦେଇସାରିବେ ସେ ସମୟରେ ଦେଖିବେ ତାଙ୍କର ପୁରା ଅମାନତ ପଳେଇବ। ତେଣୁକରି ବିଜେଡ଼ି ଏଠି କିଛି କରିପାରିବ ନାହିଁ, ଏଠି ଲୋକ ବିଜେପିକୁ ଭୋଟ ଦେଇଦେବେ ଏବଂ ମୋଦିଜୀଙ୍କୁ ଭୋଟ ଦେବେ। ନିର୍ବାଚନରେ ଆପଣ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ସହିତ ଲୋକଙ୍କ ସମସ୍ୟାକୁ ନେଇ ଆଗକୁ ଆସିଛନ୍ତି, ଏଥର କେମିତି ଫରକ ଦେଖୁଛନ୍ତି ପୂର୍ବ ନିର୍ବାଚନ ଏବଂ ପୂର୍ବ ନିର୍ବାଚନରେ? ବହୁତ ବିଜୁ ଜନତା ଦଳ ଲୋକ ଆସିନଥିଲେ, ଏଥର ତ ସ୍ୱତଃ ବିଜୁ ଜନତା ଦଳ ଲୋକ ଆସିକରି ଆମ ଦଳରେ ମିଶୁଛନ୍ତି। ତେଣୁକରି ସିଏ ତାଙ୍କ ଆଡ଼ୁ କହୁଛନ୍ତି ଆମେ ଭୋଟ ଦେବୁ, ବିଜେପିକୁ ଦେବୁ ଏବଂ ମୋଦିଜୀଙ୍କୁ ଦେବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବୁ ଏବଂ ଅଗସ୍ତି ବେହେରାକୁ ଦେବୁ। ତେଣୁକରି ଏଥର ନିର୍ବାଚନ ମଣ୍ଡଳୀରେ ଆପଣମାନେ ପୁରା ଗଳି କନ୍ଦିରେ ଦେଖନ୍ତୁ, ତାଙ୍କର ବାହାରି ପାରୁନାହାନ୍ତି। ସେ ଓନ୍ଲି ଗୋଟେ ଅସ୍ତ୍ର କରିଛନ୍ତି ଯେ ପଇସା ଦେଇକି ଲାଷ୍ଟ ମୋମେଣ୍ଟରେ ଆମେ କିଛି ମ୍ୟାନେଜ୍ କରିବୁ। ଲୋକ ପଇସାକୁ ଆଉ ଖାତିର କରୁନାହାନ୍ତି, ଏମାନେ ପଇସା ପତ୍ର କିଛି କାମ କରିବ ନାହିଁ। ଲୋକ ମୋଦି ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଅଛି ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେବ ଏ ଆଶା ବିଶ୍ୱାସ ଅଛି। ଆଜି ଆମେ ରାଇଝଣ ପ୍ରଶ୍ନ ରହୁଛି କି ଦଳ ନିର୍ବାଚନକୁ ଆଖି ରଖି ଇସ୍ତାହାର ମଧ୍ୟ ପ୍ରକାଶ କରିଛି, ଯାହା କିପରି ଭାବରେ ଯେଉଁ ଇସ୍ତାହାରକୁ ନେଇ ଦଳ ନିର୍ବାଚନକୁ ଓହ୍ଲାଉଛି, ଆପଣମାନେ ସେ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଅଞ୍ଚଳ ରହିଛି ଖଣି ଖାଦାନ ଏରିଆ ରହିଛି, ଲୋକମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ କେଉଁଥିରେ ବିକାଶ ହୋଇନି, ବିଜୁ ଜନତା ଦଳର ସରକାର ମନ୍ତ୍ରୀମାନେ ଏଠୁ ରହିଛନ୍ତି କିନ୍ତୁ ବିକାଶ ହୋଇନି, ଏଗୁଡ଼ିକ ମଧ୍ୟ ଆପଣ ନିଜସ୍ୱ ଇସ୍ତାହାରରେ ଆଣିବେ ନା ନାହିଁ, ଲୋକଙ୍କ ସମସ୍ୟା ପ୍ରାଧାନ୍ୟ ଦେବେ? ଆମେ ନିଶ୍ଚିତ ରୂପରେ ଆମେ ଇସ୍ତାହାରରେ ଆମେ ଆଣିଛୁ। ଏଠିକାର ଯେଉଁମାନେ ବିଜୁ ଜନତା ଦଳ ସରକାର ଏଠି 25 ବର୍ଷ ଶାସନ କଲାଣି ଏବଂ ଏଠିକାର ଯେ ବିଧାୟକ ଅଛି ସେ ନିଜେ 10 ବର୍ଷ ହେଲାଣି ଶାସନରେ ଅଛନ୍ତି। ତେଣୁକରି ସାମଗ୍ରିକ ବିକାଶ ଯେଉଁଠି ଏଠି ଖଣି ଖାଦାନ ଏରିଆ, ଇରିଗେସନ୍ ଏରିଆ, ଏଠି ଚଷା ଚାଷୀ ଏରିଆ, ଇରିଗେସନ୍ ଏରିଆ, ପିଇବା ପାଣି ମଧ୍ୟ ସର୍ବନିମ୍ନ ନାହିଁ। ଆଜି ସେ ଯାଇପାରୁନାହାନ୍ତି ଗାଁକୁ ଏଇଥିପାଇଁ ଚାଲିକି ଯେ ପିଇବା ପାଣି କ'ଣ ପାଇଁ ମିଳିଲାନି, ବର୍ତ୍ତମାନ ଜାଣିଲେ ଲୋକ ଯେ ପିଇବା ପାଣି ଗୋଟେ ଏସେନ୍ସିଆଲ ବୋଲି। ତେଣୁକରି ମୋଦି ଦେଇଥିବା 10,000 କୋଟି ଟଙ୍କା ଇଏ ଚଳୁ କରିକି କଣ୍ଟ୍ରାକ୍ଟ କରି ଖାଇଛନ୍ତି। ତେଣୁକରି ପିଇବା ପାଣି ସର୍ବନିମ୍ନ ସୁବିଧା, ଆପଣ ଏଗ୍ରିକଲଚର ମାନେ ସାମଗ୍ରିକ ବିକାଶ, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଇଏ କୌଣସିଥିରେ ମଧ୍ୟ ପାରିନାହାନ୍ତି। ତେଣୁକରି ଏ ସରକାର ପୁରା ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ଆଗାମୀ ଦିନରେ ଲୋକ ଆକୁ ଉଚିତ ଜବାବ ଦେବେ। ଏ ଯେଉଁ ମେ 25 ତାରିଖ ଆସୁଛି, ଯେଉଁ 2ଟି ଭୋଟ ଦେବେ ସେ ଯୁଡ଼ି ପଦ୍ମ ଆମର ପୁରା ଦୁଇଗୁଣା ବିକାଶ ହେବ ଏ ଆଶା ବିଶ୍ୱାସ ଅଛି। ମୋଦିଜୀ ମଧ୍ୟ କହିଦେଇଛନ୍ତି ଯେ ଆଗାମୀ 10 ତାରିଖ ଦିନ ଓଡ଼ିଶାରେ ମଧ୍ୟ ଭାଜପା ସରକାର କରିବ ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏଇଟା ନିଶ୍ଚିତ। ତାଙ୍କ ଉକ୍ତି ମଧ୍ୟ ଯେଉଁ ମୋଦି ଯେଉଁ କହିଛନ୍ତି ସେଇଟା କରିକି ଦେଖେଇବେ ମଧ୍ୟ। ଆମ ସହିତ ଥିଲେ ବିଜେପି ବିଧାୟକ ପ୍ରାର୍ଥୀ, ଛେଣ୍ଡିପଦାର ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା। ପ୍ରତିକ୍ରିୟା ରଖୁଥିଲେ ଯେଉଁପରି ଭାବରେ ଅଞ୍ଚଳର ବିକାଶ ହେବା କଥା, ଯେଉଁପରି ଭାବରେ ବିଜୁ ଜନତା ଦଳକୁ ଲୋକମାନେ ପ୍ରାଧାନ୍ୟ ଦେଇଥିଲେ, ସେ ଲୋକ ବିଜୁ ଜନତା ଦଳ ଏମାନଙ୍କର ବିକାଶ କରିନି, ଲୋକମାନଙ୍କର ମୌଳିକ ସୁବିଧାକୁ ମଧ୍ୟ ପୂରଣ କରିନି। ପୂର୍ବ ଏହି ନିର୍ବାଚନ ସରିବା ପରେ କିପରି ଭାବରେ ସେ ଜିତିଲେ, କିପରି ଭାବରେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ସମାଧାନ କରିବେ, ଲୋକମାନଙ୍କୁ ପ୍ରାଧାନ୍ୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା ରଖୁଥିଲେ। ଛେଣ୍ଡିପଦାରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅଭିନାଥ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।